ଏବେ ସୁନା ହରାଇବାରେ ଲାଗିଛି ତାର ଚମକ। ଆନ୍ତର୍ଜାତୀୟ ବଜାର ସହ ଭାରତରେ ମଧ୍ୟ କମିଛି ସୁନା ଦର। ଲଗାତାର 4 ଦିନ ଧରି ଲାଗି ରହିଛି ଏହି ଅବସ୍ଥା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଭାରତରେ ବିବାହ ଋତୁ ଯୋଗୁଁ ଆଗକୁ ଦର ବଢିବାର ସମ୍ଭାବନା। ଅନ୍ତରାଷ୍ଟ୍ରୀୟ ବଜାରରେ ମଙ୍ଗଳବାର ଦିନ ସୁନା ଦର ହ୍ରାସ ପାଇବା ଦେଖାଯାଇଛି। ଲଗାତାର 4 ଦିନ ଧରି ଏହି ଅବସ୍ଥା ଜାରି ରହିଛି ଏବଂ ସବୁବେଳେ ଚମକୁଥିବା ଏହି ମୂଲ୍ୟବାନ ଧାତୁଟି ତାର ଚମକ ହରାଇଛି। ସ୍ପଟ ଗୋଲ୍ଡ ପ୍ରାଇସ୍ ବା ବର୍ତ୍ତମାନର କିଣା ମୂଲ୍ୟରେ 0.1% ହ୍ରାସ ଘଟି ପ୍ରତି ଆଉନ୍ସ ପିଛା $1,701 ପହଞ୍ଚିଛି। ସେହିପରି ସୁନା ଟ୍ରେଡିଂର ଅନ୍ୟ ଏକ ଅନ୍ତରାଷ୍ଟ୍ରୀୟ ମାନକ US ଗୋଲ୍ଡ ଫ୍ୟୁଚର ମଧ୍ୟ 0.2% ହ୍ରାସ ପାଇ ଆଉନ୍ସ ପିଛା $1,711 ପହଞ୍ଚିବାର ଜଣାପଡ଼ିଛି। ସୁନା ମୂଲ୍ୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ପ୍ରକାର ହ୍ରାସ ଯୋଗୁଁ ତାର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିବାର ଦେଖାଯାଇଛି। ସୁନା ପ୍ରିୟ ଭାରତୀୟଙ୍କ ନିକଟରେ ସୁନାର ଚମକ କମିଯାଇଛି। ମଙ୍ଗଳବାର ଦିନ MCX ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହାର ଦାମ ପ୍ରତି 10 ଗ୍ରାମ ପିଛା 0.4% ହ୍ରାସ ପାଇ 44,538 ଟଙ୍କାରେ ପହଞ୍ଚିଛି। 2020 ଅଗଷ୍ଟରେ 10 ଗ୍ରାମ ପିଛା ସୁନାର ମୂଲ୍ୟ ଥିଲା 56,200 ଟଙ୍କା। ତେଣୁ ସୁନା ମୂଲ୍ୟରେ ଏବେ ପ୍ରାୟ 11,000 ଟଙ୍କା ହ୍ରାସ ଘଟିଥିବାର ଜଣାପଡ଼ିଛି। ତେବେ କେବଳ ସୁନା ନୁହେଁ, ରୂପା ମୂଲ୍ୟରେ ମଧ୍ୟ 0.3% ହ୍ରାସ ଘଟି ଏହା ଏବେ କିଲୋ ପିଛା 63,985 ଟଙ୍କାକୁ ଖସି ଆସିଛି। ଏବେ ପ୍ରଶ୍ନ ହେଉଛି, କାହିଁକି ଅନ୍ତରାଷ୍ଟ୍ରୀୟ ବଜାରରେ ହ୍ରାସ ପାଇଛି ସୁନାର ଦାମ? କୁହାଯାଉଛି ଏହା ପଛର କାରଣ ହେଉଛି ଡଲାର ମୂଲ୍ୟରେ ବୃଦ୍ଧି ଏବଂ କରୋନା ଟିକାକରଣ କାର୍ଯ୍ୟକ୍ରମ। ଏହି 2 କାରଣ ଯୋଗୁଁ ବିଶ୍ୱ ବଜାରରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି। ସେଥିପାଇଁ ସାଧାରଣ ଲୋକ କିମ୍ବା ନିବେଶକ ସୁନା କିଣୁନାହାନ୍ତି ବା ଅର୍ଥ ନିବେଶ କରୁନାହାନ୍ତି। ତେବେ ଆଗକୁ ନିବେଶକମାନେ ସୁନାରେ ନିବେଶ କରିପାରନ୍ତି। ସେହିପରି ଭାରତରେ ଏବେ ବିବାହ ଋତୁ ଚାଲିଥିବାରୁ ଆଗକୁ ସୁନାର ଚାହିଦା ବଢିବା ସହିତ ମୂଲ୍ୟ ମଧ୍ୟ ବଢିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।